ତିନିଗଣ୍ଡା ଜିଲ୍ଲା ଭଞ୍ଜନଗର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପେ ସନ୍ତୋଷ କୁମାର ନାୟକ ନିର୍ବାଚିତ ହୋଇଥିଲା ବେଳେ ସମ୍ପାଦକ ରୂପେ ଜ୍ଞାନେନ୍ଦ୍ର ନାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ରୂପେ ରଜତ କୁମାର ଦାସ ସହ ସମ୍ପାଦକ ରୂପେ ଧୀରେନ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ରୂପେ ଛଅ ବିଲାଲ ପୁଷ୍ଟି, ଅଜୟ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ରୂପେ ଅରୁଣ କୁମାର ପ୍ରଧାନ ଓ ପାଠଗାର ସମ୍ପାଦକ ରୂପେ ପାର୍ଥସାରଥୀ ଗୌଡ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀ ରୂପେ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା, ଲଡ଼ୁ କିଶୋର ଆଲଟିଆ ନିର୍ବାଚନ ପରିଚାଳନା କରିଥିଲା ବେଳେ ପିମ୍ପାଧର ଷଡ଼ଙ୍ଗୀ ତ୍ରିନାଥ ମଲ୍ଲିକ ସହାୟତା କରିଥିଲେ। ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ ନାୟକ, ରବି ଦାସ, ଗୋପାଳ କୃଷ୍ଣ ପାଣିଗ୍ରାହୀ, ନିରାକାର ସାହୁ, ବିଷ୍ଣୁ ପ୍ରସାଦ ପ୍ରଧାନ, ସମୀର କୁମାର ନାୟକ, ଅମ୍ରେଶ ମହାପାତ୍ର, ଅଶୋକ କୁମାର ଗୌଡ, ହରପ୍ରସାଦ ଗୌଡ ସମେତ ବହୁ ଓକିଲ ନିର୍ବାଚିତ ଓକିଲ ମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଁ ହେଉଛି ଜ୍ଞାନେନ୍ଦ୍ର ନାୟକ, ଭଙ୍ଗର ବାର ଆସୋସିଏସନ୍ର ସେକ୍ରେଟେରୀ ହିସାବରେ ନବନିର୍ବାଚିତ ସମ୍ପାଦକ ହିସାବରେ ନିର୍ବାଚିତ ହେଲି। ଯେଉଁଟାକି ଆମର ଓଡ଼ିଶା ବାର କାଉନସିଲ୍ ଅଫ୍ ଓଡ଼ିଶାର ବାର ଶିକ୍ଷକ ଓଡ଼ିଶାର ରୀତି ନିୟମ ଅନୁଯାୟୀ ନିର୍ବାଚନ ସମ୍ପାଦନ କରାଗଲା, ଯେଉଁଠି ମୁଁ ନିର୍ବାଚିତ ହେଲି। ମୁଁ ବର୍ତ୍ତମାନ ଚାହୁଁଛି ଆମ କୋର୍ଟର ଯେଉଁ ଷ୍ଟାଫ୍, ଯେଉଁ ଇନ୍ସେପ୍ସେଣ୍ଟ, ଯେଉଁ କ୍ଲର୍କ, ପିଅନ୍, ଏମାନଙ୍କ ଯେଉଁ ଅଭାବ, ତାକୁ ସେ ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ସନ୍ତୋଷ କୁମାର ନାୟକ, ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ନିୟମ ପ୍ରକାରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବାର୍ରେ ଆଜି ନିର୍ବାଚନ ସମ୍ପନ୍ନ ହୋଇଛି। ସେହି ପରିପ୍ରେକ୍ଷୀରେ ଭଞ୍ଜନଗର ବାର୍ ଆସୋସିଏସନ୍ ତରଫରୁ ଆଜିର ନିର୍ବାଚନରେ ମୋ ସହିତ ଅନ୍ୟ ଆମର ସହକର୍ମୀମାନେ ନିର୍ବାଚିତ ହୋଇଛନ୍ତି। ଭଞ୍ଜନଗର ବାର୍ ଗୋଟେ ଐତିହ୍ୟ ସମ୍ପନ୍ନ ବାର୍, ଯାହାକି ସମଗ୍ର ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ଭଞ୍ଜନଗର ବାର୍ର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଅଛି, ଓକିଲମାନଙ୍କର ଏକତା ରକ୍ଷା କରିବା ପାଇଁ ଏବଂ ଓକିଲମାନଙ୍କର ମର୍ଯ୍ୟାଦାକୁ ସମଗ୍ର ରାଜ୍ୟରେ ବଢ଼େଇ ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ବାର୍ ଆସୋସିଏସନ୍ ଗଠନ ହେଲା ପରଠୁ, ତାକୁ ଯେପରି ଭାବେ ଲୋକାଭିମୁଖୀ ଏବଂ ବିକାଶମୁଖୀ ଆଉ ମର୍ଯ୍ୟାଦା ସମ୍ପନ୍ନ କରିବା ପାଇଁ ଆମର ଏଇ ଆଜିର ଏଇ ଯେଉଁ 2021-22 ବର୍ଷ ବର୍ଷ ପାଇଁ ଯେଉଁ ନିର୍ବାଚନ ହୋଇଛି, ଆମେ ତାକୁ ସଂକଳ୍ପିତ ଭାବେ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଭଞ୍ଜନଗରରୁ ନିରାକାର ସାହୁ, ଓ ନ୍ୟୁଜ୍।